श्री अद्वैत गदाधर शिवासादि गौरभक्तवृंद। हरे कृष्ण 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 हरे हरे, हरे राम राम हरे हरे। हरे कृष्ण समस्त दंडवत प्रणाम, जय जगन्नाथ। सुशांत प्रभु जी, गजपत प्रभु जी, देवव्रत प्रभु, प्रकाश प्रभु जी, एनमा, जय श्री माँ, मित्रजित प्रभु, पल्लीमा, सिंधुसुत माता जी, सोम प्रभु जी अछंती। हाँ जी तो समस्त बहुत बहुत धन्यवाद। समस्त स्वागत करछ हमर स्पिरिचुअलिटी टाइम रे। एक्चुअली माने गुरु पूर्णिमा जो कहते गुरु पूर्णिमा दिन सब बहुत बड़ जिन हूँ जे व्यासदेव पूजा होचे। तापर सेकेंड रे जो गुरु महाराज मानकर अवदान अधिक अच्छे से दिन से पूजा करते। तो पिला दिन जब देखी कहले स्कूल मैंने मागुले कि चाउल डाली पनीपरिया मोर मन छे 1993 चौराणी 95 96 97 97 पर्यंत मागिथु 5 4 5 6 7 8 8 बंद ହେଇଥିଲା। तो माने गुरु बोली से सब मागणी कर दौले जो भक्ति थिला गुरु भक्ति गुरु मान प्रति सम्मान थिला कहीं से आम जीवन परिवर्तन करते। प्रथम गुरु होचुनी कौन ना माँ जी आमको शिखाती कथा कहबार हाँ नी। तो बापा माँ धीरे धीरे गोटे गोटे जिन शिखे जाते किंतु जीवन जो माने जीवन जो चला प्रचल करने जहाँ जहाँ दरकार से बापा माँ शिखे जाते। किंतु तापर जो जीविका अर्जन शिखाती किए ना स्कूल टीचर मैंने बुझे से आरंभ होचे माने प्रत्येक क्षेत्र में जी कहले जोड़ किसी ना किसी शिखुंट से हम गुरु निहाती दरकार नहीं खाली मनीष ही थे। इभन आम पृथ्वी माँ ठार शिखिपर पानी पाखर शिखिपर विभिन्न प्रकार जीवजंतु पाखर शिखिपर गछ पाखर शिखिपर आकाश पाखर शिखिपर मेघ पाखर शिखिपर ମାନେ ପ୍ରତ୍ୟେକ ବସ୍ତୁରୁ ଯୋଉଟା ଆମ ଚାରିପାର୍ଶ୍ୱରେ ଅଛନ୍ତି ସମସ୍ତଙ୍କୁ ଦେଖିକି ଆମେ ଶିଖିପାରିବା। ସେଥିପାଇଁ ସମସ୍ତେ ଆମର ଗୁରୁ ହେଇପାରିବେ। ତ ଆମେ ଶିଖୁଛନ୍ତି ନା ନାଇଁ ସେଟା ଆମ ଉପରେ ଡିପେଣ୍ଡ କରୁଛି। ଆଉ ତେଣୁକରି ଆମେ ଅନ୍ୟମାନଙ୍କୁ ମାନେ ଗୁରୁ ରୂପରେ ଗ୍ରହଣ କରିପାରୁନାହାନ୍ତି। ମାନେ ଏଥିପାଇଁ ମାନେ ଡିପ୍ କଣ୍ଟେମ୍ପଲେସନ ଦରକାର। ମୋ ପାଖରେ ଯୋଉ ଜିନିଷ ଅଛି ତାଠୁ ମୁଁ କଣ ଶିଖିପାରିବି। ଶାନ୍ତିରେ ବସିବ କଲେ ହିଁ ଜଣେ ଏଠୁ ଶିଖିପାରିବ କିଛି। ଆଉ ଆଜି ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ଏଗୁଡା ଶିଖିବାଟା ଟାଇମ କାହା ପାଖରେ ଅଛି ହେଇପାରୁନି। ତ ଜୀବନ ସବୁଠୁ ବହୁତ ବଡ ହଉଛି ଗୁରୁଙ୍କର ଅବଦାନ ହଉଛି ଯେମିତି ଦେଖିବାକୁ ଗଲେ ଆମର କଣ କହୁଛି ସେଟାକୁ ଲ୍ୟାମ୍ପ କହୁନାହାନ୍ତି କଣ ଗୋଟେ ଜାହାଜ ଯୋଉଟା ଦେଖିକି ଡାଇରେକ୍ସନ ଚେଞ୍ଜ କରନ୍ତି। କମ୍ପାସ ଭୁଲିଗଲି। କମ୍ପାସ ନା କମ୍ପାସ ଗୋଟେ ଅଛି ଆଉ ଗୋଟେ ସେଟା କଣ କହୁଛନ୍ତି ରେଡ ସମୁଦ୍ର ଭିତରେ ରହେ। ସମୁଦ୍ର ଭିତରେ ଆମର ରେଡ ଜାହାଜ ଥାଏ ସେଟା ଦେଖି ସେ ଡାଇରେକ୍ସନ ଚେଞ୍ଜ ରେଡ କରିପାରିବେ ଆସେ। ରେଡର ଲାଇଟ ହାଉସ। ଲାଇଟ ହାଉସ ବୋଧେ କଣ ଗୋଟେ ଅଛି ସେମିତି ହେଲା ଯୋଉଟା ଦେଖିକି ଜାହାଜର ଡାଇରେକ୍ସନ ଚେଞ୍ଜ କରନ୍ତି। ଆ ତ ରାଡାର ତ ରହୁଛି ପୁରା ସେ ଭିତରେ ସେ ଜାହାଜରେ ଯେତେବେଳେ ଆପଣ ଅଛନ୍ତି କିନ୍ତୁ ଜାହାଜ କାହାକୁ ଦେଖିକି ସବୁ ଚେଞ୍ଜ କରେ ନା ଆଜ୍ଞା ସେଇଟା ଲାଇଟ ହାଉସ କହୁଛନ୍ତି। ଓକେ ଆଜ୍ଞା ଯାହା ବି ଲାଇଟ ହାଉସ କହୁଛନ୍ତି ହଁ ଲାଇଟ ହାଉସ କୁହନ୍ତୁ। ଲାଇଟ ହାଉସ ଆଇ ଥିଙ୍କ କହୁଛନ୍ତି ସେଟା ୟେସ୍ ଯେତେବେଳେ ସେଇଠି ସ୍ପେସିଫିକଲି ଦେଖିବାକୁ ଜାହାଜ ଯେତେବେଳେ ପାଉଛନ୍ତି। ଡକିଂ ପାଇଁ ଆସେ କୂଳକୁ ଯେତେବେଳେ ଆସେ ତ ଆମ ଜୀବନରେ ନାଇଁ କି ମାନେ ୟେସ୍ ଆମେ ସବୁ କିଛି ଶିଖିଗଲେ ଜୀବନ ଚଳିବା ପାଇଁ ଜୀବନ ହିଁ କିଛି ପଇସା ଇନକମ କରିବା ପାଇଁ ହେଲେ କିନ୍ତୁ ସମସ୍ତ ଜୀବନରେ ନେଇକି ମାନେ ତଳ ଉପରେ ଅଛି। କେତେବେଳେ ସୁଖ ଆସିବ କେତେବେଳେ ଦୁଃଖ ଆସିବ କେତେବେଳେ ସୁଖ ଆସିବ କେତେବେଳେ ଦୁଃଖ ଆସିବ। ତ ସେ ସମୟରେ ନିହାତି କିଏ ଜଣେ ଦରକାର ଯିଏ କାମକୁ ମାନେ ପ୍ରପର ରାସ୍ତା ଦେଖେଇ ପାରେ ଯେମିତି ଦେଖିବାକୁ ଗଲେ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ମାନେ ଅର୍ଜୁନ ବହୁତ ସାରା ରିଜନ ଦଉଛନ୍ତି ଯେ ମତେ ମୋର ମାନେ ହାତରୁ ଅସ୍ତ୍ର ଖସି ଯାଉଛି ମୁଁ ଯୁଦ୍ଧ କରିପାରି ନାହିଁ। ମୋ ଗଳା ଶୁଖି ଯାଉଛି ମୁଁ ଯୁଦ୍ଧ କରିପାରି ନାହିଁ। ତାପରେ ମୋର ମାନେ ଗାଣ୍ଡିବ ହାତରୁ ଖସି ପଡ଼ିଲାଣି ମୁଁ ଯୁଦ୍ଧ କରିପାରିନି। ମୋ ଆଖି ଲୁହରେ ଭରି ଗଲାଣି ମତେ କିଛି ଦେଖା ଯାଉନି। ଏମିତି ଚାରିଟା ଜିନିଷ ଅର୍ଜୁନ କହୁଛନ୍ତି। କିନ୍ତୁ ସେ ସମୟ ଦେଖିଲେ ଅର୍ଜୁନ ମାନେ ଟୋଟାଲି କନଫ୍ୟୁଜନ ପଡିଯାଇଥିବେ କିଛି କଣ ଜାଣିନାହାନ୍ତି କଣ କରିବେ। ସିଏ ଜାଣିଛନ୍ତି କେମିତି କରାହଉଛି। ଯୁଦ୍ଧ କେମିତି କରାହଉଛି ସେ ଜାଣିଛନ୍ତି ବଟ୍ କଣ ପାଇଁ ଯୁଦ୍ଧ କରାହଉଛି ଜଣା ନାହିଁ। ମୁଁ ଯୁଦ୍ଧ କରିବି ନା ନାଇଁ ଜଣା ନାହିଁ। ତ ସେ ସମୟରେ ସେ ଗୋଟେ ଜିନିଷ ବହୁତ ବଢିଆ କାମ ଗୋଟେ କରିଛନ୍ତି। କାନଟା ଖୋଲା ରଖିଛନ୍ତି ଯଦି ବା ଆଖି ଲୁହରେ ଭରି ହେଇଛି ଦେଖାଯାଉନି କିଛି ହେଲେ କିନ୍ତୁ ସେ କାନଟାକୁ ଖୋଲା କରିଥିଲେ ତ ସମସ୍ତ ଜୀବନରେ ନାଇଁ କି ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଆସିବ
କିଛି ନା କିଛି ବହୁତ ଜୋରଦାର ସୁଖ ଆସିବ। ଏ ଦିଟା ଟାଇମ ନାହିଁ କି, ଏ ଦିଟା ଟାଇମ ହିଁ ହଉଛି ଯୋଉଟା ଆମେ ବିଚଳିତ ଅଧିକ ହଉଛୁ। ଯେତେବେଳେ ସୁଖ ଅଧିକ ପଳେଇ ଆସିବ ଆମେ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଯେତେବେଳେ ଦୁଃଖ ଅଧିକ ପଳେଇ ଆସିବ ଆମେ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଏ ଦିଟା ଟାଇମ ନାହିଁ କି ସବୁଠୁ ଜୀବନ ବହୁତ ବଡ କଷ୍ଟ ଟାଇମ। ଆଉ ସେ ସମୟରେ ଆମେ ସବୁଠୁ ମାନେ ବହୁତ ରଙ୍ଗ ଡିସିସନ ନିଅନ୍ତି ଯଦି ଆମେ କାହାର ଗାଇଡେନ୍ସ ଆମେ ନ ଚଳନ୍ତି କହିଲେ। ସୁଖ ଆସିଲେ ମଧ୍ୟ ଦୁଃଖ ଆସିଲେ ମଧ୍ୟ। ତ ଏଇଟା ଅର୍ଜୁନ ଦେଖିବାକୁ ଗଲେ ସବୁଠୁ ସୁନ୍ଦର କଣ କଲେ ନା ତାଙ୍କ ଜୀବନ ହେଲେ ବର୍ତ୍ତମାନ ସେ ଜାଣିନାହାନ୍ତି, କନଫ୍ୟୁଜନ ଟୋଟାଲି ପଡିଗଲେଣି। ଘର ଦ୍ୱାର ଛାଡି ଦେଇ ପଳେଇଲି କହୁଛନ୍ତି, ମୁଁ ସନ୍ନ୍ୟାସୀ ହେଇଯିବି କହୁଛନ୍ତି, ମୁଁ ଚାକିରି ଛାଡିଦେଲି କହୁଛନ୍ତି। କିନ୍ତୁ ଗୋଟେ ଜିନିଷ ସେ କ୍ଲିୟରଲି ଅଛନ୍ତି ଯେ ମତେ ଜଣାନି ମୁଁ ଯାହା ଯାହା କହୁଛି ଜଷ୍ଟ ଭାବୁକ ହେଇକି କହୁଛି। ତେଣୁକରି ସେ କୃଷ୍ଣ କହୁଛନ୍ତି ଯେ କୃଷ୍ଣ ପ୍ଲିଜ ଟେଲ ମି ମୁଁ କଣ କରିବି। ତ ସେଇଟା ଆଖିରେ ଲୁହ ଭରି ହେଇଛି, ମନରେ ଟୋଟାଲି କନଫ୍ୟୁଜନ ର ମେଘ ଭରି ହେଇଯାଇଛି। କିନ୍ତୁ ବୁଦ୍ଧିମାନ ମାନେ ଅର୍ଜୁନ ଭାଇର ଏତିକି ବୁଦ୍ଧି ଥିଲା ଯେ ବର୍ତ୍ତମାନ ମୁଁ କଣ କରିପାରିବି। ତ ଟୋଟାଲି ସେ କୃଷ୍ଣଙ୍କୁ ନିଜର ଚାର୍ଜେସ୍ ଦେଇ ଦେଇଛନ୍ତି, ଆପଣ ଯାହା କହିବେ ମୁଁ ସେଇଟା କରିବି। ଏକ, ଖାଲି ଛାଡି ଦେଇକି ବସି ନାହାନ୍ତି, ଦୁଇ କାନଟାକୁ ପୁରା ଖୋଲା କରିଛନ୍ତି, ଆପଣ ଯାହା କହିବେ ମୁଁ ସେଇଟା ଶୁଣିବି, ତାପରେ ଗ୍ରହଣ କରି ତାପରେ ବ୍ୟବହାର ଲଗେଇବି। ତ ଆଖି ଟୋଟାଲି ଜଣା ଯାଉନି, ଆଖି ଦେଖାଯାଉନି କଣ କରିବି, ମନରେ ଦ୍ୱନ୍ଦ ଭରି ହେଇଗଲାଣି। କିନ୍ତୁ ଦିଟା ଜିନିଷ କରିଛନ୍ତି, ଗୋଟେ ହଉଛି ବୁଦ୍ଧି ଲଗେଇକି କାନ ଖୋଲା କରିଛନ୍ତି। ତ ସେମିତି ଯୁଧିଷ୍ଠିର ମହାରାଜଙ୍କ ଜୀବନରେ ଆସିଥିଲା ଗୁରୁ ପୂର୍ଣ୍ଣିମା ଯୋଉ ଷ୍ଟାର୍ଟ ହଉଛି ବ୍ୟାସଦେବଙ୍କର ପୂଜା। ଯୁଧିଷ୍ଠିର ମହାରାଜଙ୍କର ଶୁଣିଥିବେ ଏଇଟା କାଲି କହୁଥିଲେ ପରା ଲାଲଗୋବିନ୍ଦରୁ। ଏଇପଟ କହିନି ବ୍ରୋ। ହଁ ଓକେ। ତ ଯୁଧିଷ୍ଠିର ମହାରାଜ ଯେତେବେଳେ ଯୁଦ୍ଧ ସରିଗଲା ପରେ ସେ ଟୋଟାଲି ଅନୁତପ୍ତ ଥିବେ ଯେ ମୋ ଯୋଗୁ କୋଟି କୋଟି ଲୋକ ମରିଗଲେ, ମୋ ଯୋଗୁ କୋଟି କୋଟି ଲୋକ ମରିଗଲେ, ମୋ ଯୋଗୁ କୋଟି କୋଟି ଲୋକ ମରିଗଲେ। ଟୋଟାଲି ସେ ଦାୟିତ୍ୱ ନେଇଛନ୍ତି, ମାନେ ପୁରା ଯେତିକି ଲୋକ ମରିଛନ୍ତି ତାର ଦାୟୀ କିଏ ନା ମୁଁ, ହଁ ନା। ମାନେ ଆଜିକାଲି ଦେଖିବାକୁ ଗଲେ ଯଦି କିଛି ଗୋଟେ ସକ୍ସେସ ହେଇଗଲା କହିଲେ ସମସ୍ତେ ଆଗକୁ ଅଛନ୍ତି କ୍ରେଡିଟ ନେବା ପାଇଁ। କୋଉଠି ଭୁଲ ହେଇଗଲା କହିଲେ କାହା କାନ୍ଧରେ ବନ୍ଧୁକ ରଖିବା ଦେଖୁଛନ୍ତି। କୋଉଠି ବି ଯଦି କିଛି ଭୁଲ ହେଇଗଲା କିଏ ଦାୟୀ, କିଏ ଦାୟୀ କହିଲେ ସେ ଲୋକଟା ମିଳୁନି। କାହା ଯୋଗୁ ଏତେ ବଢିଆ ସୁନ୍ଦର ହେଇଗଲା, ମୁଁ ଲାଗୁ ଆସି ଠିଆ ପଡି। ତ ଏଇଠି ଦେଖିବାକୁ ଗଲେ ସମସ୍ତେ ଯେତେବେଳେ କିଛି ଭଲ କାମ କରନ୍ତି ଆଗକୁ ଆସନ୍ତି। କିନ୍ତୁ ଭୁଲ କାମ କଲା ପରେ କିଏ ଆଗକୁ ଆସନ୍ତିନି, କିନ୍ତୁ ଏଇଠି ଦେଖିବାକୁ ଗଲେ ଯୁଧିଷ୍ଠିର ମହାରାଜ ନିଜେ ଆସୁଛନ୍ତି ଆଗକୁ। ମୋର ଭୁଲ ହେଇଗଲା, କାହିଁକିନା ମୁଁ ଜଷ୍ଟ ଗୋଟେ ସିଂହାସନ ପାଇବା ପାଇଁ ବୋଲି କୋଟି କୋଟି ଲୋକ ମରିଗଲେ, ମୋର ଜଷ୍ଟ ଗୋଟେ ଆକାଂକ୍ଷା ପାଇଁ ବୋଲି। ତେଣୁକରି ମୋର କୌଣସି ଯୋଗ୍ୟତା ନାହିଁ ସିଂହାସନରେ ବସିବା ପାଇଁ। ଏଇଟା ହଉଛି ତାଙ୍କର ସିଦ୍ଧାନ୍ତ ଯୁଧିଷ୍ଠିର ମହାରାଜଙ୍କର। ତାଙ୍କୁ ବୁଝିବା ପାଇଁ ହେଲେ କୃଷ୍ଣ ଭଗବାନ କାହାକୁ କାହାକୁ ସବୁ କାଉନସିଲିଂ ପାଇଁ ଡାକି, ସେଥିରୁ ଜଣେ ଥିବେ ବ୍ୟାସଦେବ। ଆଉ ବ୍ୟାସଦେବ କଣ କରୁଛନ୍ତି ନା ଆସିକି ଯୁଧିଷ୍ଠିର ମହାରାଜଙ୍କୁ ବୁଝୁଛନ୍ତି, ବ୍ୟାସଦେବ ବୁଝୁଛନ୍ତି, ଭୀଷ୍ମ ପିତାମହ ବୁଝଉଛନ୍ତି। ତ ବ୍ୟାସଦେବ ଯୋଉ ମାନେ ଯୁଧିଷ୍ଠିର ମହାରାଜ ବୁଝେଇଥିବେ ସେଥିରୁ ଗୋଟେ ଥିବ ଯେ ଯେକୌଣସି ରାଜାକୁ ଯଦି ପ୍ରଜା ବାଧ୍ୟ କରିବ ମତେ ପନିଶମେଣ୍ଟ ଦେ, ମତେ ପନିଶମେଣ୍ଟ ଦେ, ମତେ ପନିଶମେଣ୍ଟ ଦେ, ରାଜା ନିହାତି ଦେବା ଦରକାର। ଆମ ଘରେ ଦେଖିବାକୁ ଗଲେ ପିଲା ବାରମ୍ବାର ଯେତେବେଳେ ମାନେ ମିଷ୍ଟେକ୍ସ କରିବ, ତ ଆମେ ଯଦି ପିଲାକୁ ଯଦି ଦଣ୍ଡ ନ ଦେବା, ଶାସନ ନ କରିବା, ତାହେଲେ ସେଇଟା ତାର ଜୀବନର ଆଉ ଗୋଟେ ଅଂଶ ହେଇ ପଳେଇବ। ହଁ ଛୋଟ ପିଲାଟା ତ କରୁଛି ବୋଲି କହିଦେବାନି କି, ଯେତେବେଳେ ଆମେ ତାକୁ ପିଲାକୁ ଛାଡିଦେଲେ ଛୋଟ ପିଲାଟା ତ କରୁଛି କରେକ୍ସନ କଲେନି, ତାର ସେଠି କଣ ହବ ନା ସେଇଟା ଡବଲ ହେଇଗଲା। ଏକ୍ସପିରିଏନ୍ସ ଦୃଷ୍ଟିରୁ ୟେସ୍, ତାପରେ ଡେରିଂ ଦୃଷ୍ଟିରୁ ମାନେ ଦିଟା ଜିନିଷ ହଉଛି, ଗୋଟେ ହଉଛି ବାହ୍ୟ ଦୃଷ୍ଟିରୁ ଗୋଟେ ଚେଞ୍ଜ ହଉଛି, ଆଉ ଗୋଟେ ହଉଛି ବାହ୍ୟ ଦୃଷ୍ଟିରୁ କଣ ନା ଡେରିଂ ପଳେଇ ଆସିଲା। ସେକେଣ୍ଡ ହଉଛି ଚୋରେଇବା ପାଇଁ ଅଭ୍ୟାସ ପଳେଇ ଆସିଲା, ଦିଟା ଜିନିଷ ଆସିଲା। ଯେତେବେଳେ ପିଲା ଆମର ଯୋଉ ବି ଖରାପ କାମ ଗୋଟେ କଲା, ଯେତେବେଳେ ଆମେ କହୁନାହାନ୍ତି ଏକ୍ସଟର୍ନାଲି ସେ ସେଇଟା କରିବ, ଇଣ୍ଟରନାଲି ତାର ଡେରିଂ ବଢିବ, ହାବିଟ ବଢି ବଢି ଯିବ। ତେଣୁକରି ଚେଞ୍ଜ ମାନେ ନିହାତି ତାକୁ ଦଣ୍ଡ ଦେବା ଦରକାର, ନିହାତି। ସେଇଟାକୁ କୁହାହବନି ଟର୍ଚର କରୁଛନ୍ତି ବୋଲି, ସେଇଟା ନିହାତି, କାହିଁକି ନା ଇଣ୍ଟେନସନ କ୍ଲିୟର ଅଛି ମୋ ପିଲାକୁ ଭଲ କରିବା ପାଇଁ। ତ ସେମିତି ଆଗ କାଳରେ ଯେତେବେଳେ ରାଜା ଜଣଙ୍କୁ ଦଣ୍ଡ ଦଉଥିଲେ ଆଉ ବିଶେଷ ରୂପେ ମୃତ୍ୟୁ ଦଣ୍ଡ ଦଉଥିଲେ, ସେଥିରେ ରାଜାଙ୍କର ସ୍ଵର୍ଗ ପ୍ରାପ୍ତି ପ୍ଲସ ଯୋଉ ଲୋକ ମରିଛି ସିଏ ଆଉ ପାପ କରିବେନି, ମରି ତ ଗଲେଣି ଆଉ ପାପ କୋଉଠି କରିବେନି। ତ ଯେତେବେଳେ ପ୍ରଥମେ ସେ କିଛି ଗୋଟେ ଘୋର ପାପ କଲା, ସାଙ୍ଗେ ସାଙ୍ଗେ ତାକୁ କଣ କଲେ ମୃତ୍ୟୁଦଣ୍ଡ ଦେଇଦେଲେ। ତା ଅର୍ଥ ହଉଛି ଯୋଉ ପାପ କଲେ ସେ ପାପର ଫଳ ମିଳିଗଲା। ତାପରେ ଦୁଇ ହଉଛି ସେ ଆଉ ସେଇଟା ଡବଲ ପାପ, ଟ୍ରିପଲ ପାପ, ଫୋର୍ଥ ଫିଫ୍ଥ ଟାଇମ ଏଗୁଡାକ କରିବେନି, ଯାହା ଦ୍ୱାରା କି ସେ ନରକକୁ ଯାଇ ଘାଣ୍ଟି ହବନି। ତାର ଏ ଜନ୍ମରେ ଏବେ ହିଁ କାମ କଲା, ଏବେ ହିଁ ଫଳ ମିଳିଗଲା। ସେଥିପାଇଁ ରାଜା ପାଇଁ ମଧ୍ୟ ଲାଭ, ଯୋଉ ପ୍ରଜା ମଲା ତା ପାଇଁ ମଧ୍ୟ ଭଲ, ପ୍ଲସ ଯୋଉମାନେ ଦେଖୁଛନ୍ତି ସେମାନେ ଡରିକି ଆଉ କେବେ କରିବେନି। ତ ଏଥିରେ କିଏ ଲସ ରେ ନାହିଁ।
କିଏ କହିଲେ କିଏ ଲସ୍ ନାହିଁ? ମାନେ ମୁଁ ମୋ କଥା କହୁଛି, ମୁଁ ମାନେ ଦଶମ 12th ପରେ, ମାଟ୍ରିକ 12th ପରେ ଗାଁରେ କୋଚିଂ ସେଣ୍ଟର ଗୋଟେ କରିଥିଲୁ। ତ ଅଷ୍ଟମ ନବମ ଦଶମ ପିଲାଙ୍କୁ ପଢଉଥିଲି ମୁଁ। ଜଣେ ଆସିକି ମତେ କହିଲେ ମୋ ସାନ ପିଲାଙ୍କୁ ପଢା। ମୁଁ ମନା କଲି, ମୋତେ ଟାଇମ ହବନି, ମୁଁ ବଡ ପିଲାଙ୍କୁ ପଢଉଛି। ସେ ବାଧ୍ୟ କଲେ ନା ମୋ ପିଲାଙ୍କୁ ପଢା। କହିଲି ଠିକ ଅଛି। ଯେହେତୁ ସେ ଶୁଣିଲେନି, ବାଧ୍ୟ କଲେ, ମୁଁ ପଠା ବୋଲି କହିଲି। ତାଙ୍କ 3ଟା ପିଲା ଆସିଲେ। ନବମ କ୍ଲାସର ଗୋଟେ ପିଲାଟି କିଛି ଭୁଲ କଲା। ସେ ଛୋଟ 3ଟା ପିଲା ଆଗରେ ମୁଁ ସେ ନବମ କ୍ଲାସ ପିଲାଙ୍କୁ ଏମିତି ବାଡେଇଲି, ତା ପରଦିନ ସେ 3ଟା ପିଲା ଆସିନାହାନ୍ତି। ତାପରେ ତମ ବାବାକୁ କହିଲି, ଭାଇନା କାହିଁ ପିଲାମାନେ ଆସୁନାହାନ୍ତି? ହଁ ମୁଁ ପଠଉଛି। ତା ପରଦିନ ଆଉଥରେ ପଚାରିଲେ, କାହିଁ ଭାଇନା ପିଲାମାନେ ଆସୁନାହାନ୍ତି? ହଁ ପଠଉଛି। ତାପରେ ଭାଇନା କାହିଁ ପିଲା ଆସୁନାହାନ୍ତି? ନା ନାଇଁରେ, ତୁ ସେଦିନ ପିଲାମାନଙ୍କୁ ବାଡେଇଥିଲୁ ନା। ବଡ ପିଲାଙ୍କୁ ବାଡା ଦେଖିକି ସେମାନେ କହିଲେ, ନାଇଁ ଆଉ ଯିବୁନି, ଏମିତି କେତେବେଳେ ବାଡେଇ ଦେବେ। ସେ ଛୋଟ ପିଲା ଆସିଲେନି, ଯୋଉଟା ମୁଁ ଚାହୁଁଥିଲି ସେ ନ ଆସନ୍ତୁ ବୋଲି। ତ କହିବା ଅର୍ଥ ହଉଛି, ଯେତେବେଳେ ଜଣକୁ ଦଣ୍ଡ ମିଳିବ, ଅନ୍ୟମାନେ କଣ କରିବେ ନା ସେ ଭୁଲ ଆଉ କରିବେ ନାହିଁ। ଯେହେତୁ ଆଜିକାଲି ସମାଜରେ ନାଇଁ କି ମାନେ ଏସବୁ ଯାକ କାହିଁକି ବଢିଗଲାଣି, କୁସଂସ୍କାର, ନା ଯିଏ ଯେତିକି କୁସଂସ୍କାର କରେ ତାକୁ ପୁରସ୍କାର ମିଳୁଛି ଆଜିର ଡେଟରେ। ୱା ୱା ମିଳୁଛି। ଯେତିକି ଖରାପ କାମ କରିବେ, ଆତଙ୍କବାଦୀ ହେଲେ ତାକୁ ପୁରସ୍କାର ମିଳୁଛି, ଗୁଣ୍ଡା ଗର୍ଦି କରିଲେ ତାକୁ ପୁରସ୍କାର ମିଳୁଛି। ଯିଏ ଯାହା ଖରାପ କାମ କରିବ ତାକୁ ବଡ ବଡ ପୁରସ୍କାର, କିଏ ନା ଗୋଟେ ଗୋଟେ ପାର୍ଟି ଅଛନ୍ତି ଆସିକି ପୁରସ୍କାର ମିଳିଯାଏ। ଯେମିତି କର୍ଣ୍ଣକୁ ପୁରସ୍କାର ତାକୁ ଦୁର୍ଯ୍ୟୋଧନ ଥିଲେ, ସେମିତି କେତେ ଜଣ ଅଛନ୍ତି ପୁରସ୍କାର ଦେବେ। ସେଇ ଦ୍ଵାରା କଣ ହଉଛି ନା ବହୁତ ଏନକରେଜ କରାହଉଛି ଅନ୍ୟମାନଙ୍କୁ ସେ କାମ କରିବା ପାଇଁ। ଏଇଟା ହଉଛି ଲ୍ୟାକ୍ ଅଫ୍ ଗାଇଡେନ୍ସ, ଆଉ କିଛି ନାହିଁ। ଯେତେବେଳେ ଲ୍ୟାକ୍ ଅଫ୍ ଗାଇଡେନ୍ସ ପରିବାରରେ ହଉ ବା ଗାଁ ଲେବଲରେ ହଉ ବା ସମାଜ ଲେବଲରେ ହଉ, ଯେତେବେଳେ ଗାଇଡେନ୍ସ କିଏ ନଥିବେ, ସେତେବେଳେ ଏଗୁଡା ନିହାତି ହବ। ତ ଏଇଠି ଏ, ଯୁଧିଷ୍ଠିର ମହାରାଜଙ୍କୁ ବ୍ୟାସଦେବ କହେ ଯେ କିଛି ଭୁଲ ନାହିଁ। ତେଣୁକରି ଏଇଟା ପିଓର ଧର୍ମ। ଦୁର୍ଯ୍ୟୋଧନ ମାରିଛି, ଦୁର୍ଯ୍ୟୋଧନ ତା ପୁରା ପରିବାର ମାରା ହେଇଛି, କିଛି କଲେ କିଛି ଏଥିରେ ଭୁଲ ନାହିଁ। କାହିଁକି ତମେ କେବେ ଚାହିଁଥିଲେ କି ଯୁଦ୍ଧ ହରି ବୋଲି? ଯୁଧିଷ୍ଠିର ମହାରାଜ ବ୍ୟସ୍ତ କହୁଛି, ତମେ ଚାହିଁଥିଲେ ଯୁଦ୍ଧ କରିବା ପାଇଁ? ତମେ ତ ଓଲଟା କୃଷ୍ଣଙ୍କୁ ଶାନ୍ତିଦୂତ ହିସାବରେ ପଠେଇଥିଲ। ତ ତମ ତର କଣ ଭୁଲ ହେଲା? କିଛି ଭୁଲ ନାହିଁ। ସିଏ ଭୁଲ କରିଥିଲେ, ତେଣୁକରି ତାହାର ଭୁଲ, ତାହାର ପାପ ତାକୁ ମାରିଛି। ତମର ଏଥିରେ କୌଣସି ହାତ ନାହିଁ। ଏଇଟା ହଉଛି କାରଣ ନା ଯୁଧିଷ୍ଠିରଙ୍କର ମାନସିକତା। ଅଲଗା ସାଇଡ ଦେଖିବାକୁ ଗଲେ ଦୁର୍ଯ୍ୟୋଧନ ଆଉ ଦୁଶାସନ ମଲା ପର୍ଯ୍ୟନ୍ତ ସେମାନେ କାହା କଥା ଶୁଣିବା ରେଡି ନାହାନ୍ତି। ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ମାନେ ମରିବା ପୂର୍ବରୁ ମଧ୍ୟ କୋଉଠି ଅଛନ୍ତି? ମରିବା ପୂର୍ବରୁ ସେ ଲକ୍ଷ୍ମୀ ମାଙ୍କ ଶରଣରେ ଅଛନ୍ତି। ଲକ୍ଷ୍ମୀ ମାଙ୍କର ଶରଣରେ। ଆଉ ଯେତେବେଳେ ଭୀମା ଆସି କହୁଛନ୍ତି, ରେ ରେ ମୂର୍ଖ ଦୁର୍ଯ୍ୟୋଧନ ତୁ ବାହାରେ, ତୁ ବାହାରେ, ସେ କୋଉଠି ବସିଛି? ଲକ୍ଷ୍ମୀ ମାଙ୍କର ଆଶ୍ରୟରେ ବସିଛନ୍ତି। କିନ୍ତୁ ଯେତେବେଳେ ଭୀମର ଗର୍ଜନ ଶୁଣିବେ, ସେ ଗର୍ଜନ କାହାର ଥିବ? ନା ଅହଙ୍କାର, ଅହଙ୍କାର, ଅହଙ୍କାରକୁ ବିଚଳିତ କରିଦଉଥିବ। ଗୋଟେ ସାଇଡ୍ ଅଛି ଲକ୍ଷ୍ମୀ ମାଙ୍କର ଗାଇଡାନ୍ସ, ଯାଆନି ତୁ, ଯାଆନି ତୁ, ଯାଆନି। ଆଉ ଗୋଟେ ସାଇଡ୍ ହଉଛି ଅହଙ୍କାର, ମୁଁ କେମିତି ରହିବି, ମୁଁ କେମିତି ରହିବି, ମୁଁ କେମିତି ରହିବି। ତେଣୁ ସେ କାହା କଥା ଶୁଣୁଛନ୍ତି? ଅହଙ୍କାର କଥା। ମରିବା ପର୍ଯ୍ୟନ୍ତ ସେ କାହା କଥା ଶୁଣୁଛନ୍ତି? ଅହଙ୍କାର କଥା। ତେଣୁକରି ମରୁଛନ୍ତି। ବଢିଆ କଥା ଗୋଟେ ଅଛି ଭିତରେ ଆଜ୍ଞା। ବିଦୁର ଅ ଧୃତରାଷ୍ଟ୍ର କହିଥିବେ, ଆମର ନର୍ମାଲି ଗଣିତରେ 1+1=2 କହୁଛନ୍ତି। ଜୀବନ ଗଣିତ ସେମିତି ନୁହଁ। ତ ବଢିଆ ଏକ୍ଜାମ୍ପଲ ହଉଛି, ବିଦୁର କହିଥିବେ ଧୃତରାଷ୍ଟ୍ରକୁ, ତୋର 100ଟା ପୁଅ ଅଛନ୍ତି, 100ଟାରୁ ଗୋଟେ ମାଇନସ କର କହିଲେ 99, 100%। 99ରୁ ଗୋଟେ ମିଶେଇ ଦବୁ କହିଲେ 0। ବିଦୁର କହିଥିବେ ଧୃତରାଷ୍ଟ୍ରଙ୍କୁ, ତୋର 99ଟା ପୁଅ ଅଛନ୍ତି, ସେଇଥିରେ ଯଦି ଦୁର୍ଯ୍ୟୋଧନ ଆଡ କରିଦବୁ ତାହେଲେ ଟୋଟାଲ କେତେ ହେଇଯିବ? ନା 0 ହେଇଯିବ, 0। କହିଲେ ସେଟା ଧୃତରାଷ୍ଟ୍ର ଶୁଣୁନଥିବେ। ଧୃତରାଷ୍ଟ୍ରଙ୍କୁ ମଧ୍ୟ ଗାଇଡାନ୍ସ କିଏ ଦେଇଛନ୍ତି? ଗାଇଡ କିଏ କରିଛନ୍ତି? ବିଦୁର। କିନ୍ତୁ ସେ ଗ୍ରହଣ କରିନାହାନ୍ତି। ଦୁର୍ଯ୍ୟୋଧନ ମଧ୍ୟ କିଏ ଗାଇଡ କରିଛନ୍ତି? ଲକ୍ଷ୍ମୀ ମା। ସିଏ ଗ୍ରହଣ କରିନାହାନ୍ତି। କିନ୍ତୁ ଯୁଧିଷ୍ଠିର ମହାରାଜ ଦେଖିବାକୁ ଗଲେ ଟୋଟାଲ ତାଙ୍କ ଜୀବନଟା କେମିତି ଚାଲିଛି ନା ଗାଇଡାନ୍ସ, ଗାଇଡାନ୍ସ, ଗାଇଡାନ୍ସ। ଅଚ୍ୟୁତ ବିପ୍ର ଆଶ୍ରୟ, କୃଷ୍ଣଙ୍କର ଗାଇଡାନ୍ସ ଆଉ ବିପ୍ର ବ୍ରାହ୍ମଣ ମାନଙ୍କର ଗାଇଡାନ୍ସ। ତ ଦେଖିବାକୁ ଗଲେ ଯୁଧିଷ୍ଠିର ମହାରାଜ ଜୀବନଟା ଟୋଟାଲି କଷ୍ଟମୟ ଜୀବନଟା ବାହ୍ୟ ଦୃଷ୍ଟିରୁ। ଆମେ ଯଦି ଦେଖିବାକୁ ଗଲେ ସେ ଜଙ୍ଗଲରେ ଅଛନ୍ତି, ତାଙ୍କ ସ୍ତ୍ରୀ ସହିତ ଅନ୍ୟାୟ କରାହେଇଛି, ତାଙ୍କ ଭାଇ ସହିତ ଅନ୍ୟାୟ କରାହେଇଛି, ଆମ ଦୃଷ୍ଟିରୁ ଏଗୁଡାକ। କିନ୍ତୁ ଯୁଧିଷ୍ଠିର ମହାରାଜ ବିଲକୁଲ ବିଚଳିତ ହେଇନାହାନ୍ତି। ପଞ୍ଚୁ ପାଣ୍ଡବ ବିଲକୁଲ ବିଚଳିତ ହେଇନାହାନ୍ତି। ଦ୍ରୌପଦୀ ମା ବିଲକୁଲ ବିଚଳିତ ହେଇନାହାନ୍ତି। ସୁଭଦ୍ରା ମା ବିଲକୁଲ ବିଚଳିତ ହେଇନାହାନ୍ତି। ଉତ୍ତରା ମା ବିଲକୁଲ ବିଚଳିତ ହେଇନାହାନ୍ତି। ପରୀକ୍ଷିତ ମହାରାଜ ବିଲକୁଲ ବିଚଳିତ ନୁହନ୍ତି। ଅଭିମନ୍ୟୁ ବିଲକୁଲ ବିଚଳିତ ନୁହନ୍ତି। ସବୁ ଯା ଡେଞ୍ଜର, ମାନେ ଦୁନିଆର ସବୁଠୁ ବଡ କଷ୍ଟ ତାଙ୍କ ଜୀବନରେ ଆସେ, ବଟ୍ ବିଲକୁଲ ମଧ୍ୟ ବିଚଳିତ ହେଇନାହାନ୍ତି। କାହିଁକି?
ନା ସାଧୁ ମାନଙ୍କର ଗାଇଡେନ୍ସ ତାଙ୍କ ପାଖରେ ଥିଲା, କୃଷ୍ଣଙ୍କର ଆଶ୍ରୟ ଥିଲା। ବୁଝିଲେ? ତେଣୁକରି ସବୁଠୁ ବହୁତ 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 ବଢିଆ ଜୀବନର ମାନେ ବଞ୍ଚିବାର ଶୈଳୀ ହଉଛି, ଆମକୁ କିଏ ଗାଇଡ କରୁଛି? ଆମ ପଇସା, ନା ଆମ ଅହଙ୍କାର, ନା ଆମର ପୋଜିସନ, ନା ଆମର ଚିହ୍ନ ପରିଚୟ, ନା ଆମ ଜୀବନରେ ଆମକୁ ଯିଏ ଭଲ ପାଉଛି। ଆମର ଚାକିରି ନୁହଁ, ଆମର ଘରଦ୍ୱାର ନୁହଁ, ଆମର ପୋଜିସନ ନୁହଁ, ପିଓରଲି ଆମକୁ ଯିଏ ଭଲ ପାଉଛି ସେ ଆମକୁ 100% ଭଲ ଗାଇଡ କରିପାରିବେ। ସେ ଲୋକ ମୋ ଜୀବନରେ କେତେଟା ଅଛନ୍ତି? କାଲକୁଲେସନ ଯଦି କରିବାକୁ ଗଲେ ପ୍ରାୟତଃ କାହା ଜୀବନରେ କିଏ ନାହାନ୍ତି। କାହିଁକିନା ଆମେ ସେ ଲୋକମାନଙ୍କ ପାଖକୁ ଯାଉନାହାନ୍ତି। ଯୋଉମାନେ ଆମେ ଭଲ ପାଉଛନ୍ତି ଆମେ ତାଙ୍କ ପାଖକୁ ଯାଉନାହାନ୍ତି। ଯୋଉମାନେ ଆମର ପୋଜିସନକୁ ଭଲ ପାଉଛନ୍ତି ତାଙ୍କ ପଛରେ ଦୌଡୁଥିବା, ଯୋଉମାନେ ଆମର ପଇସାକୁ ଭଲ ପାଉଥିବେ ସେମାନଙ୍କ ପଛରେ ଦୌଡୁଥିବା, ଆମର ଷ୍ଟାଟସକୁ ଭଲ ପାଉଥିବେ। କିନ୍ତୁ ଏଇଠି ଦେଖିବାକୁ ଗଲେ ଯୁଧିଷ୍ଠିର ମହାରାଜଙ୍କ ପୁରା ପରିବାର ଯଦି ଦେଖିବାକୁ ଗଲେ, ତାଙ୍କ ଜୀବନରେ ମାତ୍ର ଗୋଟେ ମାନେ ତାଙ୍କର କଣ ଲାଇଫ ଲାଇନ କିଏ ଥିଲେ? ନା ବ୍ରାହ୍ମଣ ଆଉ ଅଚ୍ୟୁତ। ବ୍ରାହ୍ମଣ ଅଚ୍ୟୁତ, ବ୍ରାହ୍ମଣ ଅଚ୍ୟୁତ। ତେଣୁକରି କିଏ କାହାକୁ ବ୍ଲେମ ହେଲେ କରିନାହାନ୍ତି। ପଞ୍ଚପାଣ୍ଡବ ଭିତରେ ଦେଖିବାକୁ ବ୍ଲେମ କରିନାହାନ୍ତି କିଛି ହେଲେ। ଜଷ୍ଟ ଯାହା ଅଛି ସେଇଟା ଗ୍ରହଣ କରିଦେଇଛନ୍ତି, ଖୁସିରେ ଖୁସିରେ ଅଛନ୍ତି ଜଙ୍ଗଲରେ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଦୁର୍ଯ୍ୟୋଧନ ପାଖରେ ସବୁ ଜିନିଷ ଥିଲା କିନ୍ତୁ ଗାଇଡ ନଥିଲେ ଭଲ। ତେଣୁକରି ଆ ଦୁର୍ଯ୍ୟୋଧନ କାହାକୁ ଗାଳି କରୁଛନ୍ତି? ନା କୃଷ୍ଣଙ୍କୁ। ଗାନ୍ଧାରୀ କାହାକୁ ଗାଳି କରୁଛନ୍ତି? ନା କୃଷ୍ଣଙ୍କୁ। ହଁ ଦେଖି ପୁରା ପରିବାର କାହାକୁ ଗାଳି କରୁଛନ୍ତି? ଧୃତରାଷ୍ଟ୍ର କାହାକୁ ଗାଳି କରୁଛନ୍ତି? କୃଷ୍ଣଙ୍କୁ। ତୁ ଚାହିଁଥିଲେ ଅଟକେଇ ପାରିଥାନ୍ତୁ, ତୁ କାହିଁ କଲୁନି? ଫାଷ୍ଟ ତ ମୁଁ ଆସିଥିଲି ଅଟକେଇବାକୁ, ତମେ ତ ଶୁଣିଲନି। ନା ତୁ କାହିଁ ଜବରଦସ୍ତି କଲୁନି? ଆରେ ଜବରଦସ୍ତି କେମିତି କରି ତାପରେ ମତେ ଆତଙ୍କ ଦେଲି କହିଥାନ୍ତ। ବୁଝେଇଲେ କହୁଛ ବୁଝେଇଲେ ମାନେ ଶୁଣିବନି କଥା। ନ ଶୁଣିଲେ ଯୁଦ୍ଧ କରିବେ ବୋଲି କହୁଛ ଯେ ତୋ ଯୁଗ ହେଇଗଲା। ଏ ମଣିଷ କରିବେ କଣ? ଯାହା କଲେ ତମେ ସେଇଟା ତ ମାନେ ନିନ୍ଦା କରୁଛ। ତ ଦୁର୍ଯ୍ୟୋଧନ ବା ଧୃତରାଷ୍ଟ୍ର ଟିମ୍ ହଉଛି ଜଷ୍ଟ ବ୍ଲେମ ଗେମ୍ ଟିମ୍। କାହାକୁ କାହାକୁ ଦୋଷୀ କରିବି, କାହାକୁ ଦୋଷୀ କରି, କାହାକୁ ଦୋଷୀ କରି। ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଯୁଧିଷ୍ଠିର ମହାରାଜ ନିଜକୁ ଦୋଷୀ ଭାବୁଛନ୍ତି। ନିଜକୁ ଦୋଷୀ ଭାବୁଛନ୍ତି। ଏଇଥିରୁ ଯଦି ଆମେ ସାଧାରଣ ହିସାବରେ ମଧ୍ୟ ନେଇକି, ଆମକୁ କୁହା ଦି ଜଣ ଠିଆ ହେଇଛନ୍ତି ପ୍ରଧାନମନ୍ତ୍ରୀରେ। ଜଣେ ନିଜକୁ ବ୍ଲେମ କରୁଛନ୍ତି, ଆଉ ଜଣେ ସବୁଦିନ ଅନ୍ୟକୁ ବ୍ଲେମ କରୁଛନ୍ତି। ଏ ଦି ଜଣ ଭିତରୁ କାହାକୁ ଆମେ ସରକାର ଦେବା? କାହାକୁ? ହୁ ଇଜ ଫିଟ୍ ଟୁ ରୁଲ ଦ ୱାର୍ଲଡ? Who change himself and blame himself? ଯିଏ ନିଜକୁ ବ୍ଲେମ କରୁଛି, ଯିଏ ନିଜକୁ ନିଜକୁ କଣ୍ଡେମ କରୁଛନ୍ତି ଯେ ମୋ ଯୋଗୁଁ ହେଇଗଲା। ବୁଝିଲେ? ତ ଏଇଠି ଦେଖିବାକୁ ଗଲେ ମାନେ ବ୍ୟାସଦେବ ଏମିତି ନୁହେଁ ଯେ ଯୁଧିଷ୍ଠିର ମହାରାଜ କିଛି ପଇସା ନେଇଯାଇଥିଲେ। ନାଇଁ ଯେ ବ୍ୟାସଦେବ ତାକୁ ହାଇ ପୋଜିସନ କିଛି ମିଳିବ ନାହିଁ। ବ୍ୟାସଦେବ ଟୋଟାଲି ନିରପେକ୍ଷ, ଅନବାୟସ, ନ୍ୟୁଟ୍ରାଲ। ତେଣୁକରି ସେ କହୁଛନ୍ତି ବାବୁରେ ମୁଁ ତ ମାନେ ଯୁଧିଷ୍ଠିର ମହାରାଜ ଯେତେ ବୁଝୁଛନ୍ତି, ମୁଁ ବାୟସଲି କିଛି ଡିସିସନ ନଉନି। ମୁଁ ଟୋଟାଲି ମାନେ ଦୁର୍ଯ୍ୟୋଧନ ରାଜା ହେଲେ କି ତମେ ରାଜାରେ ମତେ କିଛି ଇଏ ପଡୁନି। କିନ୍ତୁ କହୁଛି ଯେ କିଏ ତୋ ହିସାବରେ ବାବୁ ଦେଖେ, ଜଣେ ନିଜକୁ ମାନେ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆଉ ଜଣେ କୃଷ୍ଣଙ୍କୁ ସାବ୍ୟସ୍ତ କରୁଛନ୍ତି, ଦୋଷୀ ସାବ୍ୟସ୍ତ କରୁଛନ୍ତି। କୃଷ୍ଣ ଯୋଗୁଁ ହେଇଗଲା, କୃଷ୍ଣ ଯୋଗୁଁ ହେଇଗଲା, କୃଷ୍ଣ ଯୋଗୁଁ ହେଇଗଲା। ତ ତୁ କହ ବାବୁ କିଏ ରାଜା ହେବା ଦରକାର? ଆଉ ସେଇଠୁ ସିଏ କହୁଛନ୍ତି ଯେ ଆକ୍ଚୁଆଲି ଦୁର୍ଯ୍ୟୋଧନ ଟିମକୁ ଦଣ୍ଡ ମିଳିବା ନିହାତି ଦରକାର। ଦଣ୍ଡ ମିଳିବା ନିହାତି ଦରକାର। ତ ଏଇଠି ଦେଖିବାକୁ ଗଲେ ମାନେ ଯୁଧିଷ୍ଠିର ମହାରାଜଙ୍କର ନିଜ ପ୍ରତି ଅନ୍ୟମାନଙ୍କ ପ୍ରତି ସେନ୍ସିଟିଭିଟି ବହୁତ ଭଲ ଥିଲା। ଆଉ ଦୁର୍ଯ୍ୟୋଧନ କଣ ନା ନିଜ ପ୍ରତି ସେନ୍ସିଟିଭିଟି ଥିଲା। ମତେ କିଏ ପାଣି ପକେଇଲେ ଚାଲିବନି, ଉପରେ କିଏ ଛତା ରଖିଲେ ଚାଲିବନି। ଏମାନେ ନିଜ ପ୍ରତି ସେନ୍ସିଟିଭିଟି ଅଧିକ ଅଛି, ଅନ୍ୟମାନଙ୍କ ପ୍ରତି ବିଲକୁଲ ନାହିଁ। ମତେ ହିଁ ଯାହା ଲାଗିବ ଖରାପ ଲାଗିବ। ଆଉ ମୁଁ ଯାହା ସହିତ ଯାହା କରୁଛି କିଛି ମତେ ସିନା ଖରାପ ଲାଗେ, ତାକୁ ଖରାପ ଲାଗିବ କି? ସେ ତ ପଥରଟା। ବୁଝିଲେ? ତ ଦୁର୍ଯ୍ୟୋଧନ ମେଣ୍ଟାଲିଟି ହଉଛି ସେନ୍ସିଟିଭିଟି ଟୁୱାର୍ଡସ ହିମସେଲ୍ଫ ଓନଲି ଅର ୱାନ୍ ସେଲ୍ଫ ଓନଲି। ଯୁଧିଷ୍ଠିର ଦେଖିବାକୁ ଗଲେ ସେନ୍ସିଟିଭିଟି ୱିଥ ଅଦର୍ସ। ଅନ୍ୟମାନଙ୍କୁ କେମିତି ଲାଗିବ, ଅନ୍ୟମାନଙ୍କୁ କେମିତି ଲାଗିବ, ଅନ୍ୟମାନଙ୍କୁ କେମିତି ଲାଗିବ। ତ ଏଇଥିରୁ ନେଇକି ଜଣଙ୍କର କ୍ୟାରେକ୍ଟର ରିଫ୍ଲେକ୍ଟ କରୁଛି। ବୁଝିଲେ? ଯେତେବେଳେ ଆମେ ପଚାରୁଛନ୍ତି ଅନ୍ୟମାନେ କେମିତି ଲାଗିବ, ସେଥିରୁ ଆମର କ୍ୟାରେକ୍ଟର ଜଣା ପଡୁଛି। ଆଉ ଯେତେବେଳେ କହୁଛୁ ମତେ କଣ ଲାଗିବ, ସେଥିରୁ ଆମର କ୍ୟାରେକ୍ଟର ଜଣା ପଡୁଛି। ତ ଏଇଠି ବହୁତ ଭଲ ଭାବରେ ବ୍ୟାସଦେବ କାହାକୁ ଗାଇଡ କରିଛନ୍ତି? ନା ଯୁଧିଷ୍ଠିର ମହାରାଜଙ୍କୁ। ବୁଝିଲେ? ଟୋଟାଲି ଟୋଟାଲି ଯୁଧିଷ୍ଠିର ମହାରାଜ ଜୀବନ ଯାଇଛି କେମିତି ନା ମ୍ୟାକ୍ସିମମ୍ ଟାଇମ ସିଏ କଣ କରିବେ ନା ଶୁଣିବେ କାଠାରୁ? ବ୍ରାହ୍ମଣ ଆଉ କୃଷ୍ଣଙ୍କ ପାଖରୁ କଣ କରିବି ଜୀବନରେ। ତାପରେ ସେ ଆସି ଫିଲ୍ଡରେ ଆକ୍ସନରେ ଲଗେଇବେ। ତେଣୁକରି ଅ ଯୁଧିଷ୍ଠିର ମହାରାଜ କଣ ହେଇଛନ୍ତି ନା ସକ୍ସେସ୍ ହେଇଛନ୍ତି। ଆଉ ସେଇଠୁ ସିଏ କଣ କରିଛନ୍ତି ନା ବ୍ୟାସଦେବଙ୍କର ଯୋଉ ପୂଜା କରାହଉଛି ବା ଆମ ଯୋଉ ଗୁରୁଙ୍କର ପୂଜା କରୁଛନ୍ତି, ଯିଏ ଆମ ଜୀବନରେ ମାନେ ପଥରେ ପଥିକ ହେଇକି ଆମକୁ ମାନେ କଣ ଟର୍ଚ ଲାଇଟ ହେଇକି ଲାଇଟ ଦେଖୁଛନ୍ତି ଯେ କୋପଟେ ଯିବାକୁ, ଲେଫ୍ଟ ଯିବାକୁ ନା ରାଇଟ୍ ଯିବାକୁ ନା ସିଧା ଯିବାକୁ, କୋଉଠି ଖାଲ ଆସିଲା କୋଉଠି ଢେପ ଆସିଲା।
ବୁଝିଲେ କି ଆମର ପର୍ସପେକ୍ଟିଭ, ଆମର ଅଣ୍ଡରଷ୍ଟାଣ୍ଡିଂ ସବୁ ହଉଛି ଲିମିଟେଡ୍। ମୋ ପାଖରେ ଅଧିକ ନଲେଜ ନାହିଁ, ମୋ ପାଖରେ ଅଧିକ ଏକ୍ସପିରିଏନ୍ସ ନାହିଁ, ତ ହୁଏତ ମୁଁ ରାଇଟ୍ ଡିସିସନ ନେଇପାରି ନାହିଁ, ବା ମୁଁ ଯୋଉ ଡିସିସନ ନେବି ଜଷ୍ଟ ମୋର ଅଣ୍ଡରଷ୍ଟାଣ୍ଡିଂ ହିସାବରେ, ମୋର ମ୍ୟାଚୁରିଟି ହିସାବରେ, ମୋର ମାନେ ଏକ୍ସପିରିଏନ୍ସ ହିସାବରେ, ସ୍କିଲ୍ ହିସାବରେ, ସରାଉଣ୍ଡିଂ ହିସାବରେ ନେଇପାରି। କିନ୍ତୁ ଯେତେବେଳେ ମୁଁ 2 ଜଣ 3 ଜଣ ପଚାରି କଲେ ସେ ଓଭରଭ୍ୟୁ ପୁରା ଦେବେ। କାହିଁକି ନା କାହାର ନଜର ପୁରା ପୃଥିବୀରେ ଦେଖୁଥିବେ, ଆମେ ଜଷ୍ଟ ତଳେ ରହି ଦେଖୁଛନ୍ତି, କି ଉପର ଆଡୁ ରହିକି ଦେଖିବ ପୁରା। ଆଉ ସେଇଠି ନାହିଁ କି ସବୁଜା ସମ୍ପର୍କକୁ ଆରାମରେ ଆରାମରେ ଆମେ କଣ କରିପାରିବା ନା ସମାଧାନ ବାହାର କରିପାରିବା ସବୁ ଜାଗାରେ, ସବୁ ଯେକୌଣସି ସମସ୍ୟା ଆମ ଜୀବନରେ ଆସିବ। କିନ୍ତୁ ଆମେ ଆମର ଯୋଉ ଛୋଟ ଛୋଟ ଲିମିଟେଡ୍ ଅଛି, ଆମର କାହାର ଗାଇଡେନ୍ସ ନେଉନାହାନ୍ତି, ସେଇ ହିସାବରେ ଆମେ ଯୋଉ ଯୋଉ ଡିସିସନ ନଉଛେ ଦେଖିବାକୁ ଗଲେ ସବୁ ଡିସିସନ ରଙ୍ଗ। ମୁଁ ତ ନେଇଥିଲି ଡିସିସନ, କିଏ ଜାଣିଛି ଏମିତି ହେଇଯିବ ବୋଲି? ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ଆଉ ଜାଣିନଥିଲି ଠିକ ଅଛି, କିନ୍ତୁ କାହାକୁ ତ ପଚାରି ପାରିଥାନ୍ତେ ମୁଁ ଏଇଟା କରିବାକୁ ଚାହୁଁଛି କେମିତି ହବ। ଆଜି ଗୁରୁବାର ଦିନ, ଆମର ମାନେ ବର୍ଷା ଦିନ ଆରମ୍ଭ ହେଇଛି, ତ ମୁଁ ପିଲାମାନଙ୍କୁ କହିଲି ଯେ ଆଜି ଆମେ ଯିବା ନିମ ପତା ଆଣିବା ଆଉ ସିଝେଇକି ପିଇବା। ତ ଜଷ୍ଟ ଘରୁ ବାହାରୁଥିଲୁ, ଆମର ଯେ ରୁମ୍ ଓନର ଅଛି କହିଲେ ନାଇଁ ନାଇଁ ପ୍ରଭୁ ଆଜି ଗୁରୁବାର